ଏଠିକି ଦେଖ ଚିକେନ ନେଇକି ଆଇଛି ରୋଷେଇ କିଏ କରିବ? ତମେ କରିଦିଅ। ହଉ ହଉ କରିବା ଆଉ। ଏଠି ପିଆଜ କାଟିକି ରେଡି ଦହି ଆସିଛି ସାଲେଡ୍ ହବ। ଫାଷ୍ଟ କଡ଼େଇରେ ଆଳୁ ପକେଇ ଦିଆହେଇଛି। ଆଜି ଆମର ହବ ଚିକେନ ବାଟି ବସା। କେମିତି ପ୍ରୋସେସରେ ହବ ସେଇଟା ଆପଣମାନଙ୍କୁ କୁହାହବ। ଚିକେନ ବାଟି ବସା ଆପଣ ଲେଗ ପିସ୍ ହେରିକା ଭଲ ଆଣିଛ ନା ଖାଲି ବେକ ନେଇଯାଇଛ? ଭଲ ଆଣିଛ ତ? ପାଣିରେ ଧୋଇଦେଲ ନା ଧୋଇଦେଲ ନାଇଁ? ହଳଦୀ ଦେଇଛ? ଲୁଣ ଦେଇଦେଲେ? ପିଆଜ କଞ୍ଚା ଲଙ୍କା ପଡ଼ିଲା। ଟିକେ ଲୁଣ ଦେଇଦେବା କାହିଁକି ନା ପିଆଜଟା ମେଲ୍ଟ ହେଇଯିବ ଜଲ୍ଦି। ତାପରେ କିଛି ସମୟ ଆମେ ତାକୁ ଭାଜିବା। ମାଂସ ପକେଇକି ଟିକେ ଗୋଳେଇ ଦିଆ ହଉଛି।